ମୋର ପ୍ଲସ୍ ଟୁ CHS ଓଡ଼ିଶା ବର୍ଥ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ନାମ, ବାପାଙ୍କ ନାମ, ମାଆଙ୍କ ନାମ, ଆଡ୍ରେସ୍, କଲେଜ ନାମ ଭୁଲ ଅଛି। ଏହି ପରିସ୍ଥିତିରେ ମୁଁ କ'ଣ କରିବି? ଏହି ପ୍ରକାର ପ୍ରଶ୍ନ ଯଦି ଆପଣମାନଙ୍କ ମନରେ ଉଙ୍କି ମାରିଥାଏ, ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ନେଇ ଆସୁଛି ପ୍ଲସ୍ ଟୁ CHSE ଓଡ଼ିଶା ବୋର୍ଡ଼ ସାର୍ଟିଫିକେଟ୍ ମାର୍କସିଟ୍ ସଂଶୋଧନ କିପରି କରିବା, ଆଉ ଏଥିପାଇଁ କିପରି ଭାବରେ ଫର୍ମ ପାଇବା, ସଂଶୋଧନ ପାଇଁ କେତେ ଟଙ୍କା ଲାଗିଥାଏ, ଏହି ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବାକୁ ଯାଉଛି। ଚାଲନ୍ତୁ, ମୁଁ କେଶବ, ଜ୍ଞାନୀ ପ୍ରୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କର ପ୍ଲସ୍ ଟୁ CHSE ଓଡ଼ିଶା ବୋର୍ଡ଼ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଯଦି ଆପଣଙ୍କ ନାମ, ବାପାଙ୍କ ନାମ, ମାଆଙ୍କ ନାମ କିମ୍ବା ଅନ୍ୟ କୌଣସି ଆଡ୍ରେସ୍ ଯଦି ଭୁଲ ହୋଇଥାଏ, ତାହେଲେ ଆପଣ କରେକ୍ସନ୍ କରିବା ପାଇଁ କ'ଣ କରିବେ? ଏଥିପାଇଁ ପ୍ରଥମେ ଆପଣମାନଙ୍କୁ କରେକ୍ସନ୍ ପାଇଁ ଆପଣମାନଙ୍କର କରେକ୍ସନ୍ ଫର୍ମ ଆବଶ୍ୟକ ପଡ଼ିଥାଏ। ଏହି କରେକ୍ସନ୍ ଫର୍ମଟି କେଉଁଠି ପାଇବା ଆମେ? ଏହି କରେକ୍ସନ୍ ଫର୍ମଟି କେବଳ CHSE ଓଡ଼ିଶା ଭୁବନେଶ୍ୱରରେ ଆମେ ପାଇବା। ସେଇଠି ବିନା ପ୍ରମାଣରେ ଆମେ ଫର୍ମଟି ପାଇବାନି। ତେଣୁକରି ଯଦି ଆପଣମାନଙ୍କର ଅଞ୍ଚଳ ବା ଘର ବହୁ ଦୂର ହୋଇଥାଏ, ତାହେଲେ ଆପଣମାନେ ଭୁବନେଶ୍ୱର ବୋର୍ଡ଼ ଅଫିସରୁ ଫର୍ମ ନ ଆଣିକି ମଧ୍ୟ ଆପଣମାନଙ୍କ ଷ୍ଟଡ଼ି କଲେଜରୁ DTP ବା ସେହି ଉକ୍ତ କଲେଜ ଦ୍ୱାରା ଆପଣ ଲେଖିଦେଇପାରିବେ। ତାହା ଆପଣଙ୍କର କଲେଜର ମେମୋ ନମ୍ବର ଏବଂ ଡେଟ୍ ରହିବା ଆବଶ୍ୟକ, ଯେଉଁଥିରେ ଆପଣଙ୍କର ନାମ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ କରେକ୍ସନ୍ ନାମ ଏବଂ କେଉଁଠି କରେକ୍ସନ୍ ହେବାର ଅଛି ବା କେଉଁଠି ଭୁଲ ଅଛି, ଆପଣଙ୍କ ବାପାଙ୍କ ନାମ, ଆପଣଙ୍କ ମାଆଙ୍କ ନାମ, ଆପଣଙ୍କ କଲେଜର ନାମ, ଏହିସବୁ ଡିଟେଲ୍ସ ଭାବରେ ଲେଖିବାର ପଡ଼ିବ। ଏହିସବୁ ଜିନିଷ ଲେଖି ସାରିଲା ପରେ ଆପଣମାନଙ୍କର ଉକ୍ତ କଲେଜର ପ୍ରିନ୍ସିପାଲଙ୍କର ସିଗ୍ନେଚର୍ କରାଇବା ପରେ ଆପଣ ସେଇ ଫର୍ମ, ଉକ୍ତ ଫର୍ମଟିକୁ ଧରି ଏବଂ ଆପଣମାନଙ୍କର ଆବଶ୍ୟକ ଡକ୍ୟୁମେଣ୍ଟ, ମାନେ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ମେଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କ ସାର୍ଟିଫିକେଟ୍ କରେକ୍ସନ୍ କରିବାକୁ ହେବ, ତାହେଲେ ଆପଣଙ୍କ ମେଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ର ଜେରକ୍ସ, ମାର୍କସିଟ୍ର ଜେରକ୍ସ ଏବଂ ଆପଣମାନଙ୍କର ଉକ୍ତ କଲେଜର ଯେଉଁ କଲେଜରେ କି କଲେଜର ସାର୍ଟିଫିକେଟ୍ ବା ମାର୍କସିଟ୍ରେ ଆପଣଙ୍କର ଭୁଲ ଅଛି, ସେଇ କଲେଜର ପ୍ଲସ୍ ଟୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ନକଲ ମଧ୍ୟ ଧରିକି ଯିବାର ପଡ଼ିବ। ଏତିକି ଧରିଗଲା ପରେ ଆପଣ ବୋର୍ଡ଼ CHSE ବୋର୍ଡ଼ ଅଫିସରେ ଆପଣ ଉକ୍ତ ପ୍ରିନ୍ସିପାଲଙ୍କ ଦ୍ୱାରା ଲିଖିତ ଏବଂ ସିଗ୍ନେଚର୍ ହୋଇଥିବା ଫର୍ମ ଦ୍ୱାରା ସଂଲଗ୍ନ କରି ଆପଣ ଉକ୍ତ ଆମ CHSE ଭୁବନେଶ୍ୱର ବୋର୍ଡ଼ରେ ଦାଖଲ କରିବେ। ଏହାପରେ ଆପଣମାନଙ୍କୁ ସେଇଠି 500 କିମ୍ବା 600 ଟଙ୍କା ଭିତରେ ଆପଣମାନଙ୍କୁ ଚାଲାଣ ବାନ୍ଧିବାକୁ କହିବେ। ସେଇ ଚାଲାଣ ସହିତ ଚାଲାଣଟି ବାନ୍ଧି ସାରିଲା ପରେ ଚାଲାଣ ସହିତ ଆପଣଙ୍କ ସମ୍ପୂର୍ଣ୍ଣ ଫର୍ମ, ଉକ୍ତ ଫର୍ମ ଏବଂ ଆବଶ୍ୟକୀୟ ଦସ୍ତାବିଜ ସହ ସେଇ ଚାଲାଣଟିକୁ ଆପଣ ସଂଲଗ୍ନ କରିକି ବୋର୍ଡ଼ CHSE ଓଡ଼ିଶା ବୋର୍ଡ଼ରେ ଆପଣ ଦାଖଲ କରିବେ। ଏହାପରେ ଆପଣମାନଙ୍କର ସେହା ମାସେ ମାସେ ଆପଣମାନଙ୍କୁ ସମୟ ଦେବେ, ମାସେ ଭିତରେ ଆସିବା ପାଇଁ କହିବେ ସେଇ ସାର୍ଟିଫିକେଟ୍ଟି, କରେକ୍ସନ୍ ସାର୍ଟିଫିକେଟ୍ଟି, କିନ୍ତୁ ଆସିଲା ବେଳକୁ ତାହା 2-3 ମାସ ମଧ୍ୟ ହୋଇଯାଇଥାଏ। ତାହା ସେଇ ଆପଣଙ୍କର କରେକ୍ସନ୍ ସାର୍ଟିଫିକେଟ୍ଟି ଆସିଗଲା ପରେ ଆପଣଙ୍କର ଉକ୍ତ କଲେଜରେ ଆସିବ। ଉକ୍ତ କଲେଜରେ, ଯେଉଁ କଲେଜରେ ଆପଣ ପାଠ ପଢ଼ିଥିଲେ ସେଇ କଲେଜରେ ଆପଣଙ୍କ କରେକ୍ସନ୍ ସାର୍ଟିଫିକେଟ୍ ଆସିଯିବ। କରେକ୍ସନ୍ ସାର୍ଟିଫିକେଟ୍ ଆସିଗଲା ପରେ ଆପଣମାନଙ୍କୁ କଲେଜ କର୍ତ୍ତୃପକ୍ଷ ବା କଲେଜ ଦ୍ୱାରା ଆପଣମାନଙ୍କୁ ସୂଚନା ଦିଆଯିବ। ତାପରେ ଆପଣ ସେଇ ଆପଣଙ୍କର କରେକ୍ସନ୍ ସାର୍ଟିଫିକେଟ୍ ଆଣିଯାଇପାରିବେ। ଏହାପରେ ଆପଣ ପାଇପାରିବେ, ଆପଣଙ୍କ ସାର୍ଟିଫିକେଟ୍ ପାଇପାରିବେ। ଦେଖ, ଚାଲନ୍ତୁ ଗୋଟିଏ ସାମ୍ପଲ୍, ମାନେ CHSE ପ୍ଲସ୍ ଟୁ ସାର୍ଟିଫିକେଟ୍, ବୋର୍ଡ଼ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ କିପରି ଭାବରେ କରେକ୍ସନ୍ ହୋଇଛି ଏବଂ କେଉଁଠି ଭୁଲ ଥିଲା ତାହାର ଗୋଟିଏ ନକଲ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ସାଇଡ଼୍ରେ ମୁଁ ଦେଖାଉଛି।
चलो देखा यहपर भाव में CHSC प्लस टू बोर्ड सर्टिफिकेट रो कैंडिडेट को नाम बा शिक्षार्थी नाम यहपर भाव में भूल रही अच्छी शिक्षार्थी नाम डेवान शिव किंतु सर्टिफिकेट थिला सेवान शिव SEWAN SIBA SABR सेवान शिव सबर चलते देखा करक्शन किपर भाव में आमर सर्टिफिकेट आसता है बोर्ड द्वारा आपणकर जो सर्टिफिकेट आपण मान पाला से सर्टिफिकेट आपण ओरिजिनल सर्टिफिकेट देदेवे ओरिजिनल सर्टिफिकेट देदेला आपण मानक अन्य एक सर्टिफिकेट आसो जो सर्टिफिकेट रे कि करक्शन है कि से आपण मान नाम जोटी आपण मान नाम कि बापा नाम कि माँ का नाम जोटी की भूल अच्छी से करक्शन है कि ऊपर पट आपण मान ठीक नामटा प्रिंट आसब यहपर भाव देख मार्कसीट ठीक से पुराणा नाम बा जोटा कि भूल अच्छी से नाम टी सैड्रे अच्छी करक्शन नाम टी ऊपर पट प्रिंटिंग अच्छी भाव में आपण मानक प्लस टूर बोर्ड सर्टिफिकेट एवं मार्कसीट सर्टिफिकेट टी आए यह भिडटी देखला आपण मानक सूचना किपर लगला जदि निश्चय लगे गोटे लाइक करेंगे लाइक एवं शेयर करेंगे या सहित जदि आपण मैंने चैनल नुआ कर चैनल यीडियोटी देखला मो चैनल को सब्सक्राइब करने को जमार भूलें ना गोटे छोटिया सब्सक्राइब बेल आइकन मारिकी आप बेल आइकन दबाई देते धन्यवाद।